ସେହିପରି ଆସନ୍ତା ଦୁଇ ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଶୀତ ଲହରୀ। ଏଣୁ 24-25 ତାରିଖ ପାଇଁ ଝାରସୁଗୁଡ଼ା, ଅନୁଗୁଳ, ସୁନ୍ଦରଗଡ଼, ବରଗଡ଼, ନୂଆପଡ଼ା ଓ କନ୍ଧମାଳ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ 24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ଥିଲା। ଏହି ସମୟରେ ଫୁଲବାଣୀର ସର୍ବନିମ୍ନ ରାତ୍ରିର ତାପମାତ୍ରା 4 ଡିଗ୍ରୀ ସେଲସିୟସ୍ ରହିଥିଲା। ଏହାଛଡ଼ା ଓଡ଼ିଶାର 12 ସ୍ଥାନରେ ରାତ୍ରିର ତାପମାତ୍ରା 10 ଡିଗ୍ରୀରୁ କମ୍ ରହିଥିଲା। ଦାରିଙ୍ଗବାଡ଼ିରେ 5 ଡିଗ୍ରୀ, ଅନୁଗୁଳରେ 5.6, କୋରାପୁଟ ଓ ସୁନ୍ଦରଗଡ଼ଠାରେ 7 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। 24 ଘଣ୍ଟାରେ 11 ଜିଲ୍ଲାକୁ ତୀବ୍ର ଶୀତ ଲହରୀର ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, କଳାହାଣ୍ଡି, ସୁନ୍ଦରଗଡ଼, ନୂଆପଡ଼ା, ବରଗଡ଼, ନବରଙ୍ଗପୁର ଓ ମୟୂରଭଞ୍ଜ। 24 ତାରିଖ ଓ 25 ତାରିଖ ରାଜ୍ୟରେ ଶୀତ ଲହରୀ ସମ୍ଭାବନାକୁ ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 3-4 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ଦେଖାଯିବ ନାହିଁ। ଆଜି ଭୁବନେଶ୍ୱର ଓ କଟକରେ ପାଗ ହାଲୁକା କୁହୁଡ଼ି ରହିଥିଲା।